ନଈକୁଳିଆ ଗାଁଟି। ଗାଁ ପାଖକୁ ଲାଗି ପଡ଼ୋଶୀ ଗାଁ। ସେଇ ଦୁଇ ଗାଁ ମଝିରେ ଥାଏ ଗୋଟିଏ ବଡ଼ ପୋଖରୀ। ପୋଖରୀଟି ଭାରି ପୁରୁଣା। କାହିଁ କୋଉ ଅମଳରୁ ସେ ପୋଖରୀକୁ ଖୋଳା ହେଇଥିଲା। ପଚାରିଲେ ଗାଁ ଲୋକଙ୍କଠୁ ଶୁଣିବାକୁ ମିଳେ ଯେ ତାଙ୍କ ଗୋସେଇଁ ବାପା ବି ଏ ପୋଖରୀ ଖୋଳା ଦେଖି ନାହାନ୍ତି। ସେତେବେଳେ କୁଆଡ଼େ ପୋଖରୀ ପାଣି ଗାଁ ଲୋକେ ବ୍ୟବହାର କରୁଥିଲେ। ପୋଖରୀଟି ଭାରି ଗଭୀର, ଆଉ ସେଥିରେ କେତେ ମାଛ ତାର ହିସାବ ନାହିଁ। ଦୁଇ ଗାଁ ଭିତରେ ଝଗଡ଼ା ଲାଗି କେତେ ବର୍ଷ ହବ ଆଉ ସେ ପୋଖରୀରୁ ମାଛ ଧରା ହଉନି। ତେଣୁ ତାର ଅଧାରୁ ବେଶୀ ଭାଗ ଅନାବନା ଦଳରେ ଭରିଗଲାଣି। ପୋଖରୀରେ ଆଉ କାହାର ବେଶୀ ବ୍ୟବହାର ନାହିଁ। ହେଲେ ଏଇ 2-3 ମାସ ହବ ଏମିତି କିଛି ଘଟଣା ଘଟିଥିଲା ଯୋଉଥିପାଇଁ ଗାଁ ଲୋକେ ଆଜି ଏ ପୋଖରୀ କୂଳ ମାଟି ମାଡୁନାହାନ୍ତି। ସେଦିନ ଥାଏ ମାଣବସା ଗୁରୁବାର। ସକାଳୁ ସକାଳୁ ଲୋକେ ଦେଖିଲେ ସେହି ଗାଁର ଗୋଟେ ସ୍ତ୍ରୀ ଲୋକ ଦରଖଣ୍ଡିଆ ଅବସ୍ଥାରେ ପୋଖରୀ କୂଳରେ ମରି ଭାସୁଛି। ଗାଁ ଲୋକେ ତାକୁ ପାଣିରୁ ଉଦ୍ଧାର କଲା ପରେ ଦେଖିଲେ ତାର 2 ଗୋଡ଼ ନାହିଁ। ଲୋକଙ୍କ ମନରେ କୋକୁଆ ଭୟ ସୃଷ୍ଟି ହେଲା। କିଏ କହିଲା ଏ ପୋଖରୀରେ କାଳ ଅଛି, କିଏ କହିଲା ଭୂତ, ଆଉ କିଏ କହିଲା ଏ ପୋଖରୀରେ ସବୁଦିନ ରାତିରେ କିଏ ଗୋଟେ ବାଡ଼େଇ ହଉଛି, ପାଣି 2 ଭାଗ କରିଦଉଛି। ଏମିତି ଅନେକ କଥା ଗାଁ ଲୋକେ କୁହାବାଲା ହେଲେ। ଠିକ୍ ସେଇଦିନଠୁ 2 ଗାଁର ଲୋକ ସେ ପୋଖରୀ କୂଳ ବା ତା ଆଖପାଖକୁ ଯିବା ବନ୍ଦ କରିଦେଲେ। ହେଲେ ପୁଣି କିଛି ଦିନ ପରେ ଦିନେ ଜଣେ ଦୂର ଗାଁର ଲୋକଟି ପୋଖରୀକୁ ଗୋଡ଼ ହାତ ଧୋଇବାକୁ ଯାଇଥିଲା। ହେଲେ ଅଚାନକ ସେ ଗାୟବ ହେଇଗଲା। ତାର ଘଣ୍ଟାଏ ପରେ ଦେଖାଗଲା ସେ ଲୋକର ମୁଣ୍ଡଠୁ ପେଟ ଯାଏ ନାହିଁ। ତାକୁ ସାହସ କରି କେହି ଖୋଜିବାକୁ ସେ ପୋଖରୀକୁ ପଶି ନଥିଲେ। ତାପରେ ଲୋକଙ୍କର ସେ ପୋଖରୀକୁ ନେଇ ଭୟ ବଢ଼ିଲା। ଗାଁ ଲୋକେ ସେ ପୋଖରୀ କୂଳରେ ପୂଜାର୍ଚ୍ଚନା କଲେ, କୀର୍ତ୍ତନ କଲେ, ହେଲେ କିଛି ଫଳ ଫଳୁ ନଥିଲା। କେହି ନା କେହି ଜଣା ଅଜଣା ଲୋକ ବା ଗାଈଗୋରୁ ସେ ପୋଖରୀରେ ମରୁଥିଲେ। ଦିନକର କଥା, ଖରାବେଳ ସମୟ। ଜଣେ ଗାଈଆଳ ଗାଈ ଛାଡ଼ି ଦେଇ ସେ ପୋଖରୀଠୁ କିଛି ଦୂରରେ ଥିବା ଗୋଟେ ବଉଳ ଗଛ ମୂଳରେ ବସିଥାଏ। ଗୋଟେ ଗାଈକୁ ବୋଧେ ଭାରି ଶୋଷ ଲାଗିଲା। ଗାଈଆଳର ଦୃଷ୍ଟି ଆଢ଼ୁଆଳରେ ଗାଈଟି ଯାଇ ପୋଖରୀରେ ପାଣି ପିଉଥାଏ। ହଠାତ୍ ତାର ନଜର ପଡ଼ିଲା। ସେଠୁ ଗାଈଆଳଟି ପୋଖରୀ ଆଡ଼କୁ ଧାଇଁ ଆସିଲା। ସାମ୍ନାରେ ସେ ଯାହା ଦେଖିଲା ତା ଆଖିକୁ ବିଶ୍ୱାସ କରିପାରିଲାନି। ହଠାତ୍ ପୋଖରୀରୁ ବାହାରିଲା ଗୋଟେ ହଳଦୀ ଗୁରୁଗୁରୁ ବଉଳା କୁମ୍ଭୀର, ଆଉ ଗାଈଟିର ମୁଣ୍ଡକୁ ତା ବିରାଟ କାୟ ପାଟିରେ ଧରି ପାଣି ଭିତରକୁ ଟାଣି ନେଲା। ଗାଈଆଳକୁ କିଛି ବୁଦ୍ଧିବାଟ ଦିଶିଲାନି। ସେ ଭୟରେ ଜୋରରେ ଡାକ ପକେଇଲା। ଗାଁ ଲୋକେ ତା ଡାକ ଶୁଣି ସେଠି ଆସି ରୁଣ୍ଡ ହେଲେ। ଗାଈଆଳଟି ପୋଖରୀରେ କୁମ୍ଭୀର ଅଛି ବୋଲି କହିଲା, ଆଉ ସେଇ କୁମ୍ଭୀର ହିଁ ତା ଗାଈକୁ ଟାଣି ନେଇଛି ବୋଲି ବି କହିଲା। କିଛି ଲୋକ ଅନୁମାନ କରି ବୁଝିଲେ ଯେ ହଁ, କୁମ୍ଭୀର ହେଇଥିବ, କାରଣ ଆଗରୁ ଏଠି ଯେତେକ ମରିଛନ୍ତି ସବୁ ଅଧା ଖଣ୍ଡିଆ ଭାସୁଥିବାର ମିଳିଛନ୍ତି। କିନ୍ତୁ କିଛି ଲୋକ ଆଦୌ ବିଶ୍ୱାସ କଲେ ନାହିଁ। କୁମ୍ଭୀର କୁଆଡ଼ୁ ପୋଖରୀରେ ଆସିବ? ସେ କାଳ ପୁରୁଷ କୁମ୍ଭୀରର ରୂପ ନେଇ ଗାଈକୁ ନେଇଥିବ। ଏମିତି କେତେ କ'ଣ। ହେଲେ ପୋଖରୀ ଭିତରକୁ ଯିବାକୁ କେହି ସାହସ କଲେ ନାହିଁ। ସମସ୍ତେ ଅପେକ୍ଷା କଲେ ଦେଖିବା କ'ଣ ହଉଛି। ହେଲେ ପୋଖରୀରେ କୁମ୍ଭୀର ବି ଦିଶୁନଥିଲା। କିଛି ସମୟ ପରେ ସମସ୍ତେ ଦେଖିଲେ ପୋଖରୀର ପାଣି କିଛି ଭାଗ ରକ୍ତରେ ଲାଲ ହେଇଗଲା, ଆଉ ତାପରେ ଗାଈଟି ଅଧା ଖଣ୍ଡିଆ ହେଇ ପାଣିରେ ଭାସିବାକୁ ଲାଗିଲା। ଗାଁର କିଛି ଯୁବକ କୁମ୍ଭୀର ଅନୁମାନ କରି ପୋଲିସରେ ଖବର କଲେ। ପୋଲିସ ଓ ବିଭାଗୀୟ ଅଫିସରଙ୍କ ସହାୟତାରେ ଜାଣିବାକୁ ପାଇଲେ ଯେ ସେ ପୋଖରୀରେ ବାସ୍ତବରେ କୁମ୍ଭୀର ହିଁ ଅଛି। ଏଇ ଗଲା ନଈବଢ଼ିରେ ପୋଖରୀଟି ବଢ଼ି ପାଣିରେ ବୁଡ଼ି ଯାଇଥିଲା, ଆଉ ସେତିକିବେଳେ ନଦୀରୁ ଗୋଟେ କୁମ୍ଭୀର ଆସି ଏଇ ପୋଖରୀରେ ରହିଯାଇଛି। ପାଣି ଛାଡ଼ିବା ପରେ ସେ ଆଉ ନଦୀକୁ ଫେରିପାରି ନାହିଁ। ବହୁତ ବଡ଼ ପୋଖରୀ, ଆଉ ପୋଖରୀରେ ବି ଅନେକ ମାଛ। ତେଣୁ ତାକୁ ବଞ୍ଚିବାକୁ କିଛି ଅସୁବିଧା ହେଇନି। ଆଉ ପୋଖରୀରେ ବହୁତ ଦଳ ଥିବାରୁ ତାକୁ ଗାଁ ଲୋକଙ୍କ ନଜରରୁ ଲୁଚି ରହିବାକୁ ସହଜ ହେଇଛି। ତାପରେ ବିଭାଗୀୟ ଅଫିସର କୁମ୍ଭୀରକୁ କୌଶଳ କରି ଧରି ପୁଣି ନଈରେ ଛାଡ଼ି ଦେଇଥିଲେ। ଆଉ ତା ପରଠୁ ଗାଁ ଲୋକଙ୍କ ମନରୁ ଭୂତର ଭୟ ବା କାଳପୁରୁଷର ଭୟ ସବୁଦିନ ପାଇଁ ଦୂର ହେଇଥିଲା।